ସରକାରୀ ଡାକ୍ତର ବାବୁଙ୍କ ବେସରକାରୀ ଟଙ୍କା ଆୟ କରିବାର ନିଶା ଚରମ ସୀମାରେ। ରୋଗୀଙ୍କୁ ଅଣଦେଖା କରି ଘରୋଇ ଚିକିତ୍ସାରେ ଚାଲିଛି ପୁଳା ପୁଳା ଟଙ୍କା ଅର୍ଜନ। ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ସମୟରେ ସ୍ୱାସ୍ଥ୍ୟ ଅବସ୍ଥା ନେଇ ପ୍ରଶ୍ନ ଉଠିଥିବା ସମୟରେ ବାରିପଦା ସ୍ଥିତ ମୁଖ୍ୟ ଚିକିତ୍ସାଳୟ ତଥା ପଣ୍ଡିତ ରଘୁନାଥ ମୁର୍ମୁ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଅବ୍ୟବସ୍ଥା। ଅସ୍ଥିଶଲ୍ୟ ବିଭାଗର ରୋଗୀ ଆଣିଛନ୍ତି ଡାକ୍ତର ଆଶିଷ କୁମାର ଗୁପ୍ତାଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ। ବାରିପଦା ମୁଖ୍ୟ ଚିକିତ୍ସାଳୟରେ ଦୀର୍ଘ ପାଞ୍ଚ ଦିନ କାଳ ୱାର୍ଡରେ ରୋଗୀ ଚିକିତ୍ସା ପାଇଁ ଆସିଥିବା ବେଳେ ଡାକ୍ତର ହସ୍ପିଟାଲର ୱାର୍ଡ ପରିଦର୍ଶନ କରିନଥିବା ସଙ୍ଗୀନ ଅଭିଯୋଗ ଆସିଛି। ରୋଗୀଙ୍କୁ ଦେଖିବାକୁ ଆସିଲେ ଅତି କ୍ରୁର ଭାବରେ ଦେଖାନ୍ତି ନିଜର ବ୍ୟବହାର। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ସର୍ବପ୍ରଥମେ ପ୍ରାଧାନ୍ୟତା ଦେଉଥିବା ବେଳେ ଡାକ୍ତର ବାବୁ ସରକାରୀ ଅର୍ଥ ସହିତ ବେସରକାରୀ ଚିକିତ୍ସାଳୟରୁ କଞ୍ଚା ଟଙ୍କା ରୋଜଗାର କରିବା ନିଶା ଘାରିଛି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ଅବସ୍ଥାରେ ଅବହେଳା ନ ହେବା ପାଇଁ ସରକାରୀ ଚିକିତ୍ସାଳୟକୁ ପାଞ୍ଚଟି ଅଧୀନରେ ରଖିଛନ୍ତି। ଡାକ୍ତର ଗୁପ୍ତା ଗରିବ ଦୁଃଖୀ ରୋଗୀଙ୍କୁ ସର୍ବଦା ଅଣଦେଖା କରୁଥିବାର ପୂର୍ବରୁ ମଧ୍ୟ ନଜର ରହିଛି। ଅଭିଯୋଗ ଅନୁଯାୟୀ ଅସ୍ଥିଶଲ୍ୟ ଡାକ୍ତର ଆଶିଷ କୁମାର ଗୁପ୍ତା ପାଞ୍ଚ ଦିନ ହେଲା ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପାଇଁ କିମ୍ବା ୱାର୍ଡ ପରିଦର୍ଶନ ସକାଶେ ଆସିନଥିବା ବେଳେ ଘରୋଇ ଚିକିତ୍ସାଳୟରେ ରୋଗୀ ଦେଖି ଅର୍ଥ ଉପାର୍ଜନ ପନ୍ଥା ଅବଲମ୍ବନ କରିଛନ୍ତି। ଏନେଇ ଜିଲ୍ଲା ସୁପରିଟେଣ୍ଡେଣ୍ଟଙ୍କ ପ୍ରତିକ୍ରିୟା ନେବାରୁ ସେ ଗଣମାଧ୍ୟମ ସମ୍ମୁଖରେ କିଛି କହିବା ପାଇଁ ମନା କରିଦେଇଥିଲେ ଓ ଶେଷରେ ସେ ଏ ବିଷୟରେ ତଦନ୍ତ କରିବି ବୋଲି କହିଥିଲେ। ଡାକ୍ତର କାର୍ଯ୍ୟ ନ କରି ସରକାରୀ ଅର୍ଥକୁ ହଡପ କରିବା ନେଇ ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ କାମେ ପିଭି।